Thank you.
ଚନାକେନ୍ଦ୍ରରୁ ଗାଡ଼ି ପୂଜା ପାଇଁ ଟୋକନ୍ ନେଇଯାଆନ୍ତୁ। ଚନାକେନ୍ଦ୍ରରୁ ଗାଡ଼ି ପୂଜା ପାଇଁ ଟୋକନ୍ ନେଇଯାଆନ୍ତୁ। ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ। ଟୋକନ ସଂଗ୍ରହ କରିନିଅନ୍ତୁ। ମଣ୍ଡପ ସାମ୍ନାରେ ନେଇ କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଗାଡ଼ି ଗୁଡ଼ିକୁ ରଖନ୍ତୁ। ମଣ୍ଡପ ସାମ୍ନାରେ କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଗାଡ଼ି ଗୁଡ଼ିକୁ ରଖନ୍ତୁ। ଯୁବକମାନଙ୍କୁ ଅନୁରୋଧ, ବିନା ଟୋକନରେ ଗାଡ଼ି ପୂଜା କରନ୍ତୁ ନାହିଁ। ବଇଁଶୀ କେଉଁଠି ଅଛ? ସୂଚନା କେନ୍ଦ୍ରକୁ ଶୀଘ୍ର ଆସ। ବଇଁଶୀ କାଳୁ କେଉଁଠି ଅଛ? ଶୀଘ୍ର ସୂଚନା କେନ୍ଦ୍ରକୁ ଆସ।